ରାୟଗଡ଼ା ସହର ଗୌତମ ନଗରରେ ଥିବା ନକଲି ଖାଇବା ତେଲ ପ୍ୟାକିଂ କାରଖାନା ଉପରେ ଚଢ଼ାଉ। ସୂଚନାଯୋଗ୍ୟ, ଉକ୍ତ କାରଖାନାକୁ ଫଳରସ ଏବଂ କ୍ଷୀର ପ୍ୟାକିଂ ନିମନ୍ତେ ଅନୁମତି ମିଳିଥିଲା, କିନ୍ତୁ ସେଠାରେ ଏହା ପରିବର୍ତ୍ତେ ନକଲି ତେଲ ତିଆରି କରାଯାଉଥିଲା। ଗତକାଲି ରାୟଗଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଦୁର୍ଗାଶ୍ରୀ ପ୍ୟାକର୍ସ ଉପରେ ଚଢ଼ାଉ କରିଥିଲା। ଚଢ଼ାଉରେ କିଛି ତେଲ ପାଉଚ୍ ଜବତ କରିବା ସହ କାରଖାନା ମାଲିକ ଟି ଦୁର୍ଗା ପ୍ରସାଦଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। Thank you.